ଆଜିକାଲି ଦୁନିଆରେ କେହି ନାହାନ୍ତି କି କୌଣସି ବ୍ୟକ୍ତିକୁ ଦେଖି ଚିହ୍ନି ପାରିବ। କିନ୍ତୁ 2300 ବର୍ଷ ପୂର୍ବେ ଏକ ମହାନ ପୁରୁଷ ଥିଲେ, ଯାହାକି ଚାଣକ୍ୟ ବୋଲି କୁହାଯାଏ। ସେ ଏକ ଗ୍ରନ୍ଥ ରଚନା କରିଥିଲେ। ଗ୍ରନ୍ଥଟିର ନାଁ ଥିଲା ଚାଣକ୍ୟ ନୀତି। ଚାଣକ୍ୟ ଅର୍ଥଶାସ୍ତ୍ର, ରାଜନୀତିର ମହାନ ବିଜ୍ଞାନୀ ପୁରୁଷ ଅଟେ। ଆଜି ବି ଚାଣକ୍ୟଙ୍କ ସିଦ୍ଧାନ୍ତ ବ୍ୟବହାର କରାଯାଉଛି। ସେଠାରେ ସ୍ତ୍ରୀ ଓ ପୁରୁଷର ଉପଯୋଗୀ ନୀତିଗୁଡ଼ିକ ଲେଖା ହୋଇ ରହିଛି। ଏହି ନୀତିର କିଛି କଥା ମଧ୍ୟ ଆଜି ବି ସତ। ଏମିତି ମହିଳାଙ୍କ ବିଷୟରେ ସେ ବହୁତ କିଛି କହିଛନ୍ତି। ସେ କହିଥିଲେ, ମହିଳା ମଧ୍ୟରୁ କେଉଁ ସ୍ତ୍ରୀ ଧୋକା ଦେଇପାରିବ ଏବଂ କେଉଁ ସ୍ତ୍ରୀ ନାହିଁ, ଏ ବିଷୟରେ ତାଙ୍କ ଗ୍ରନ୍ଥରେ ବିସ୍ତାର କରିଛନ୍ତି। ତ ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଏଣୁ ଆପଣମାନେ ଏହି ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ। ତ ଏହି ଭିଡ଼ିଓରେ ଚାଣକ୍ୟଙ୍କର ଏହିପରି ରଚନା ବିଷୟରେ ଜାଣିପାରିବା ଏବଂ ମହିଳା ବିଷୟରେ ମଧ୍ୟ କୁହାଯାଇଛି, କେଉଁ ଝିଅ ଆପଣଙ୍କୁ ବିବାହ କଲେ ଜୀବନରେ କେବେ ଧୋକା ପାଇବ ନାହିଁ। ଚାଣକ୍ୟଙ୍କ ଅନୁସାରେ କୌଣସି ସୁନ୍ଦର ଝିଅ ଦେଖି ମୋହିତ ହେବା ଉଚିତ ନୁହେଁ। ଚାଣକ୍ୟଙ୍କ ଅନୁସାରେ ବିବାହ ହେବା ପାଇଁ ସ୍ତ୍ରୀର ସଂସ୍କାର, ସ୍ୱାଭାବିକ ଗୁଣ, ଲକ୍ଷଣ, ଅଗୁଣ ବିଷୟରେ ଜାଣିବା ଉଚିତ, ନା ସୁନ୍ଦର ଦେଖି ବିବାହ କରିବା ଉଚିତ। କିନ୍ତୁ ଯେଉଁ ସ୍ତ୍ରୀ ଏସବୁ ଗୁଣ ରହିଛି, ତାହେଲେ ତାକୁ ବିବାହ କରିବା ଉଚିତ। ଏହାର ବହୁତ ବଡ଼ କାରଣ ରହିଛି। ସେ ନିଜ ଘରର ସଫା ରଖିବା ଦ୍ୱାରା ନିଜର ଶାଶୁ ଶ୍ୱଶୁରଙ୍କ ସେବା ମଧ୍ୟ ଭଲ କରିଥାଏ। ଯଦି ଝିଅର ଗୁଣ ସଂସ୍କାର ନାହିଁ, ତେବେ ସେମିତି ଝିଅ ଘରକୁ ବର୍ବାଦ କରିଦେବ। ଆପଣମାନେ ଆଜିକାଲି ବହୁତ ବିବାହିତ ଝିଅକୁ ଦେଖିଥିବେ, ନିଜର ଶାଶୁ ଓ ଶ୍ୱଶୁରଙ୍କୁ ଛାଡ଼ି ଅଲଗା ରହିବା ପାଇଁ ଫାଇସଲା କରନ୍ତି। ଏସବୁ ଝିଅ ପାଇଁ ହୋଇଥାଏ। ଏଣୁ ଆପଣମାନେ ଏମିତି ଝିଅକୁ ବିବାହ କର, ଯିଏ ତମର ଖିଆଲ ରଖିବ ଏବଂ ଖିଆଲ ରଖିବା ସହ ନିଜ ପରିବାର ମଧ୍ୟ ଖିଆଲ ରଖିବା ଉଚିତ। ଚାଣକ୍ୟ ନୀତି ଅନୁଯାୟୀ ମିଛ ଝିଅ ନିକଟରୁ ଦୂରେଇ ରହିବା ଉଚିତ। ଏମିତି ଝିଅ ଧୋକା ଦେବା ପାଇଁ କେବେ ପଛକୁ ପଛେଇ ନାହାନ୍ତି। ଏମିତିକା ଝିଅଙ୍କ ଜୀବନ ମିଛରୁ ଆରମ୍ଭ ହୋଇ ମିଛରେ ଶେଷ ହୋଇଥାଏ। ଚାଣକ୍ୟଙ୍କ ଅନୁସାରେ କିଛି ଝିଅ ଭୁଲ ରାସ୍ତାରେ ମଧ୍ୟ ଭୁଲ କାର୍ଯ୍ୟ କରନ୍ତି। ଚାଣକ୍ୟଙ୍କ ଅନୁସାରେ ସୁନ୍ଦରୀ ଝିଅ ନିକଟରୁ ଦୂରରେ ରହିବା ଉଚିତ। ଏହି ଝିଅମାନଙ୍କ ମାନ ସମ୍ମାନ, ଧର୍ମ ନାହିଁ। ଏମାନେ କେବଳ ଟଙ୍କାକୁ ଦେଖନ୍ତି। ଏହାର ବିପରୀତ ଆଜିକାଲି ଏମିତି ବି ଝିଅ ଅଛନ୍ତି, ନିଜେ ରୋଜଗାର କରି ନିଜ ଆଶା ପୂରଣ କରନ୍ତି। ଏଣୁ ଯେବେ ଆପଣ ବିବାହ ହେବା ପାଇଁ ଯିବେ, ଆଗ ପଚାରିବା ତାର ମନରେ ଆଉ କେହି ନାହିଁ ତ? ଯଦି କେହି ଅଛି, ତାହେଲେ ଆପଣ ତାକୁ ବିବାହ କରିବା ଉଚିତ ନୁହେଁ। ବିବାହ କଲେ ସେ ନିଶ୍ଚୟ ଧୋକା ଦେବ। ଚାଣକ୍ୟଙ୍କ ନୀତି ଅନୁସାରେ ଏମିତି ଝିଅଙ୍କୁ ବିବାହ କରିବା ଉଚିତ ନୁହେଁ, ଯିଏକି ବଡ଼ଙ୍କୁ ସମ୍ମାନ ଦିଏ ନାହିଁ। ଏମିତିକା ଝିଅଙ୍କ ପାଖରେ ସଂସ୍କାର ବୋଲି କିଛି ନାହିଁ। ଏଣୁ ଗୁଣ ସଂସ୍କାର ଦେଖି ବିବାହ କରିବା ଉଚିତ। ଫ୍ରେଣ୍ଡ, ଏ ଥିଲା ଚାଣକ୍ୟଙ୍କ କିଛି ନୀତି। ଏଣୁ ଚାଣକ୍ୟଙ୍କ ନୀତିକୁ ଜୀବନ ପାଇଁ ମନେ ରଖିବା ଉଚିତ। ତ ଆଶା କରୁଛି ଫ୍ରେଣ୍ଡ, ଆପଣମାନେ ଏହି ଭିଡ଼ିଓରୁ କିଛି ନଲେଜ ପାଇପାରିଛନ୍ତି। ତ ଭଲ ଲାଗିଲା ଭିଡ଼ିଓକୁ ଆପଣମାନେ ଲାଇକ୍, ସବସ୍କ୍ରାଇବ୍ କରି ଆଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏହିପରି ଭିଡ଼ିଓ ପାଇପାରିବେ।